श्रीमन श्री श्री सत्यनारायण महाप्रभु चरणार बिंद विद्यर्थे बोलानंद कुमार हरि हरि बोल भगवादिनी मा शंकरवासी शारदांग विद्यर्थे मूल झनमंडिनी मा गुरुदेवी विद्यर्थे घटकवासी जगतकालिनी मा तारिणी देवी तदित विद्यर्थे दक्षिणकालीन चरणार बिंद विद्यर्थे विमला महामाई चरणार बिंद विद्यर्थे महाप्रभु जगन्नाथ चरणार बिंद विद्यर्थे बोलानंद कुमार हरि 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 बोल रसनाटी कृष्ण नाम छाड़ी आने रसनाटी गो रसनाटी कृष्ण अटकी न कृष्ण नारायण वंदे कृष्ण वंदे ब्रज प्रिय कृष्ण दल्प्यानंग वंदे कृष्ण वंदे पृथासुत भगवान कृष्ण विप्लव कले गोपपुर गोपपुर सुरक्षा पाई से एक अभिनव उपाय चिंता कले कहले मो गोपपुर प्रथमे जलाभाव अछि पवित्र जलपान करिबा पई गोप गोपी गोपी गोपाल माने जाउछंती जमुना जो जमुना कंसर अधिष्ठित अंचल जहाँ उपर राज करुछ कंस कहले एते दूर मो गोपपुर वासी जाउछंती कहीं कि तार आभिमुख्य होउछि एठी जो जल अछि होउछि दूषित जल दूषित भगवान कहिछंती मु सेइठि थाए जल स्थल वन गिरी आकाश ভগবান জলরে থাকে সেই জলরে থাকে যে জল হচ্ছে পবিত্র জল যে জল হচ্ছে স্বচ্ছ জল যে জল হচ্ছে দোষমুক্ত জল আপন মানে জল পান কলা বেলে পানি পিবে ছাড়ি পয়সা নেবে আজ্ঞা পানি পিবে ছাড়ি নুহে ছাড়িকি পিলে কম হব ছাড়িকি পিলে কম শুদ্ধ জল মিলে কহিলে দৃষ্টি পবিত্র পদন্যাস বস্ত্র পবিত্র জলগ্রাস আপন যে পানি কি ছাণিবে যে বস্ত্রে ছাণিবে সে বস্ত্র পবিত্র হয়ে দোকান তেমনি আজ্ঞা প্রথমে দেখলে এটি অনেক জল অছি কিন্তু যে জল পিলে জীব মানে মরন্তি সে জল কি না সে জল হচ্ছে কালিন্দী হ্রদর জল কালিন্দী হ্রদর জল পবিত্রকরণ হব এই কথা যেতবে ভগবান ভাবনার অছি ঠিক সেতিকি বেলে কংস গোটিয়ে বার্তা দিয়েছে কংস দেখিলা মু পুতনা সন্ধা বকা অঘা তৃণা সকটা সমস্ত পঠাইলি গলি কৃষ্ণ সমস্ত বিচার কলা কৃষ্ণ বলরে মারি হব না কৃষ্ণ কলরে মারি কৌশল করবি কৌশল মারি দেখি কৌশল মারি নিজে কংস গোটে চিঠি লিখিছি কোন লিখিছি কাহা পাখ না কৃষ্ণ পাখ কংসর ঘরণী পদ্মাবতী রানী করিছি ধরত্রী ও আমি কবিতা আজ্ঞা শুনি কেতবে
ନା ଯେତେବେଳେ ସାପୁଆ ଖେଳା ମାନେ ଦାଣ୍ଡରେ ସାପ ଖେଳାନ୍ତି, ପଦ୍ମ ତୋଳା ପଢ଼ନ୍ତି, ପଦ୍ମ ତୋଳା ପଢ଼ିଲା ବେଳେ କହନ୍ତି କଂସର ଘରଣୀ ପଦ୍ମାବତୀ ରାଣୀ କରିଛି ଧନ ଲକ୍ଷେ ଭାର ପଦ୍ମଦେବୀରେ କହ୍ନାଇ ନଥିବ ପାଖୁଡ଼ା ମିଶା। ଏଇ ବାର୍ତ୍ତା ଦେଲା କଂସ କୃଷ୍ଣଙ୍କୁ, କୃଷ୍ଣଙ୍କୁ ଚିଠି ଲେଖିଛି, ମୋ ସ୍ତ୍ରୀ ପଦ୍ମାବତୀ ଧନତ୍ରୀ ଓଷା କରିଛି, ଲକ୍ଷେ ପଦ୍ମର ଆବଶ୍ୟକ, ପୁଣି ପାଖୁଡ଼ା ମିଶେଇକି ନୁହେଁ, ଲକ୍ଷେ ପୂର୍ଣ୍ଣ ପଦ୍ମ ଆବଶ୍ୟକ। ୟାକୁ ଆଜ୍ଞା ନନ୍ଦ ଶୁଣିଲେ, ନନ୍ଦଙ୍କ ମନରେ ଭୟ ଆସିଲା। ନନ୍ଦ ଜାଣିଲେ ପଦ୍ମ ଫୁଲ କେବଳ ଗୋପପୁରରେ ଅଛି, କୋଉଠି ଆଉ ସେଇଟା କାଳିନ୍ଦୀ ହ୍ରଦରେ ଅଛି। ସେଠି କେମିତି ସଜ୍ଜନ ଆପଣ ମାନେ ଦେଖନ୍ତୁ, ଏହା ଓଡ଼ିଶାର ଖାଲି ଗାଥା ନୁହେଁ, ଏ ଭାରତ ବର୍ଷର ଗାଥା। କଂସର ସ୍ତ୍ରୀ ପଦ୍ମାବତୀ, ୟାକୁ କୌଣସି ପୁରାଣ ପ୍ରମାଣ କରିନି। ଆପଣ ମାନେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବ୍ୟାସଙ୍କର ହରିବଂଶକୁ ଦେଖିବେ, ସେଥିରେ ଲେଖାଯାଇଛି କଂସର ସ୍ତ୍ରୀ ହେଉଛନ୍ତି ହେତି ଆଉ ପ୍ରହେତି। ଆପଣ ମାନଙ୍କର ସଂସ୍କୃତ ଭାଗବତ ଓଡ଼ିଆ ଭାଗବତରେ ପ୍ରମାଣ ହେଇଛି ତାଙ୍କର ସ୍ତ୍ରୀ ହେଉଛନ୍ତି ଅସ୍ଥି ଆଉ ପ୍ରାପ୍ତି। ନିଜେ ଗର୍ଗ ସଂହିତାରେ ଗର୍ଗ ଲେଖିଛନ୍ତି, ତମଦ୍ ଭୂତ ବଳ ଦୃଷ୍ଟା ପ୍ରସନ୍ନ ମଗଧେଶ୍ୱର ଅସ୍ଥି ପ୍ରାପ୍ତି ଦଦୌ କନ୍ୟା ତସ୍ମୈ କଂସାୟ ସଂସିତ। ନିଜେ ଜରାସନ୍ଧର ଝିଅ ଅସ୍ଥି ଆଉ ପ୍ରାପ୍ତି, ଏ ଦୁଇ ଜଣଙ୍କୁ ଜଣେ ବଳବାନ ସହିତ ବାହା ଦେବା ପାଇଁ ଚାହିଁଥିଲା ଜରାସନ୍ଧ। ଜରାସନ୍ଧ ଯେତେବେଳେ ମଥୁରାକୁ ଆକ୍ରମଣ କରିବାକୁ ଗଲା, କୁବଳୟା ପିଡ଼ ନାମକର ହସ୍ତିକି ଛାଡ଼ିଥିଲା, ସେ କହିଲା ମଥୁରାକୁ ଧ୍ୱଂସ କରି। ଏଇ କୁବଳୟା ପିଡ଼ ହସ୍ତିକି ନିଜେ କଂସ ପରାକ୍ରମ ସହିତ ତା ଥୋର ପାହାଡ଼କୁ ଧରି ବୁଲେଇ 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 ଫିଙ୍ଗି ଦେଇ ତମଦ୍ ଭୂତ ବଳଂ ଦୃଷ୍ଟା ପ୍ରସନ୍ନ ମଗଧେଶ୍ୱର। ମଗଧେଶ୍ୱର ଜାଣିଲେ ଏତେ ବଳବାନ କିଏ, ସେ ହେଉଛି କଂସ। ଅସ୍ଥି ପ୍ରାପ୍ତି ଦଦୌ କନ୍ୟା ତସ୍ମୈ କଂସାୟ ସଂସିତ। କଂସର ପ୍ରଶଂସା କରି ସେ ଅସ୍ଥି ଆଉ ପ୍ରାପ୍ତି ଦୁଇଟି ଝିଅ ଦେଲା। ତ ସଜ୍ଜନ, ଅସ୍ଥି ପ୍ରାପ୍ତି ତ ହେଉଛି କଂସର ସ୍ତ୍ରୀ, ହେତି ପ୍ରହେତି ତ ହେଉଛି କଂସର ସ୍ତ୍ରୀ ପଦ୍ମାବତୀ, କିନ୍ତୁ ଆମ କିମ୍ବଦନ୍ତୀ କଣ କହୁଛି, କଂସର ଘରଣୀ ପଦ୍ମାବତୀ ରାଣୀ କରିଛି ଧନତ୍ରୀ ଓଷା ଲରେ ଲକ୍ଷେ ଭାର ପଦ୍ମ ଦେବୁରେ କହ୍ନାଇ ନଥିବ ପାଖୁଡ଼ା ମିଶା। ଏହା ଠିକ ନା ଭୁଲ? ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁ ଉତ୍ସବ ଧନୁଯାତ୍ରା, ଯେଉଁଠି ପ୍ରମାଣ କରାଯାଇଛି କଂସର ସ୍ତ୍ରୀ ହେଉଛି ପଦ୍ମାବତୀ, ତାହେଲେ ଏ କଥାର ସତ୍ୟତା କେମିତି ଅଛି? କେଉଁଥିରେ ଲେଖାଯାଇନି ଅସ୍ଥି ଆଉ ପ୍ରାପ୍ତି, ଲେଖାଯାଇଛି ହେତି ପ୍ରହେତି ପଦ୍ମାବତୀ ରାଣୀ କାହିଁକି କୁହାଯାଇଛି? ଆଜ୍ଞା, ତାଙ୍କ ସ୍ତ୍ରୀଙ୍କୁ ପଦ୍ମାବତୀ କୁହାଯାଏ। କାହାକୁ ପଦ୍ମାବତୀ କୁହାଯାଏ? ଆର୍ଯ୍ୟ ମହିଳାମାନେ ଓଡ଼ିଶାର ଭାରତବର୍ଷର ସମସ୍ତେ ଜାଣିବା ଉଚିତ, କରିଛି ଧନତ୍ରୀ ଓଷା। ଯେଉଁମାନେ ଧନତ୍ରୀ ଓଷା କରନ୍ତି ଆଉ ମା ଲକ୍ଷ୍ମୀକି ପଦ୍ମ ନେଇ ଦେଇ ଧନତ୍ରୀ ଓଷା କରନ୍ତି, ତାଙ୍କୁ ପଦ୍ମାବତୀ କୁହାଯାଏ। କେଉଁ ଦିନ ଆମ ଓଡ଼ିଶାର ଝିଅମାନେ ମା ମାନେ ବୋହୂ ମାନେ ସବୁ ଧନତ୍ରୀ ଓଷା କଲେଣି? ମା ମାନେ ଧନତ୍ରୀ ଓଷା କେଉଁଦିନ ପଡ଼େ? କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ, ଯୋଉଟା ହଉଛି ଧନ୍ୱନ୍ତରୀ ଜୟନ୍ତୀ, ଯାହାକୁ ଆପଣମାନେ ଧନତ୍ରାସ କହନ୍ତି। ଏଇ ଧନତ୍ରାସ ଦିନ, ଯାହା ଧନ୍ୱନ୍ତରୀ ଓଷାରୁ ଆଜି ଧନତ୍ରାସରେ ପହଞ୍ଚିଛି, ଯାହା ଉତ୍ତର ଭାରତରେ ଇଏ ହେଉଛି ଆଦର୍ଶ ବ୍ରତ, ସେଇଦିନ ମା ମାନେ ପଦ୍ମ ଫୁଲରେ ମା ଲକ୍ଷ୍ମୀକି ପୂଜା କରନ୍ତି, ସୁବର୍ଣ୍ଣ ଲାଗି କରି ନିଜେ ସୁନାକୁ ପିନ୍ଧନ୍ତି। ସେଇଦିନ ଯିଏ ଧନ୍ୱନ୍ତରୀ ଜୟନ୍ତୀ ଦିନ ଧନତ୍ରାସ ଦିନ ଲକ୍ଷ୍ମୀକି ପୂଜା କରେ ତାଙ୍କୁ କହନ୍ତି ପଦ୍ମାବତୀ। ତେବେ କଂସର ସ୍ତ୍ରୀ ହେତି ପ୍ରହେତି ଅସ୍ଥି ପ୍ରାପ୍ତି ଧନ୍ୱନ୍ତରୀ ଓଷା କରିଛନ୍ତି, ତାଙ୍କ ପାଇଁ ପଦ୍ମ ଫୁଲର ଆବଶ୍ୟକ। କାର୍ତ୍ତିକ ମାସରେ ପଦ୍ମ ଫୁଲ ନଥାଏ, କାହିଁକି ନଥାଏ? କାହିଁକି? ସେଇଟା ହଉଛି ଶିଶିର ଋତୁ। ହିମେ କାର୍ତ୍ତିକ ମାର୍ଗଶିର ଆକାଶ ଶିଶିର, ମାର୍ଗଶିର କାର୍ତ୍ତିକରେ ଶିଶିର ପର୍ଯ୍ୟାପ୍ତ ପରିମାଣରେ ପଡ଼େ। ଶିଶିର ହେଲେ କଣ ହୁଏ ନା, ଶିଶିର ହେଲେ ପଦ୍ମବନ ନଷ୍ଟ ହେଇଯାଏ, ଯାହାକୁ କବି ଗଙ୍ଗାଧର ମେହେର କହିଛନ୍ତି, ଇଏ ଶିଶିର ନାଶ ପଦ୍ମିନୀ ଘନ। ଶିଶିର ନା ସହି ପଦ୍ମିନୀ ଘନ ରବିଙ୍କି ଗ୍ରାସେ, ଶିଶିର ପଡ଼ିଲେ ପଦ୍ମବନ ଧ୍ୱଂସ ହେଇଯାଏ।
ଆଜ୍ଞା ପଦ୍ମ କାର୍ତ୍ତିକ ମାସରେ ଧ୍ୱଂସ ହେଇଯାଇଛି, ହେଲେ ପଦ୍ମ କୌଣସି ପୁଷ୍କରିଣୀରେ ନାହିଁ, ହେଲେ କାଳନ୍ଦୀ କିନ୍ତୁ ଗୋଟିଏ ପୁଷ୍କରିଣୀରେ ଅଛି, ଯେ ହେଉଛି କାଳନ୍ଦୀ ହ୍ରଦ। ସେଠି କିପରି ରହିଲା କାଳନ୍ଦୀ ହ୍ରଦରେ ପଦ୍ମ ରହିଲା କେମିତି, କିପରି ସେଠି କ'ଣ ଶିଶିର ପଡ଼ୁନି କାକର ପଡ଼ୁନି, ପଡୁଛି ପଡୁଛି କିପରି ଶିଶିର କାଳିନ୍ଦୀ ହ୍ରଦରେ ପଡ଼ିବା ବେଳେ ଏ ଯୋଉ କାଳିନ୍ଦୀ ହ୍ରଦରେ ଅଛି କାଳିଅ ନାଗ, ତାର ଯୋଉ ବିଷର ଉତ୍ଫୋରଣ, ତାର ଯୋଉ ବିଷର ସ୍ଫୁରଣ, ତାର ବିଷର ଯୋଉ ଉଦ୍ଗୀରଣ, ସେ ବିଷର ଯୋଉ ବାଷ୍ପ, ସେ ବିଷର ଯୋଉ ଉଷ୍ମତା, ସେ ବିଷର ଉଷ୍ମତାରେ କାକର ଗୁଡିକ ପଡିଲା ବେଳେ ସେ ବାଷ୍ପ ହୋଇ ଉପରକୁ ଚାଲି ଯାଉଛି, ପଦ୍ମ ପାଖକୁ ଆସିପାରେନି ଶିଶିର, ପଦ୍ମ ନଷ୍ଟ ହେଇପାରେନି। କଂସ ଜାଣିଛି କୃଷ୍ଣ ଯଦି କାଳିନ୍ଦୀ ହ୍ରଦରେ ପ୍ରବେଶ କରିବ ନିଶ୍ଚୟ କାଳିଅ ତାକୁ ଦଂଶନ କରିବ ଆଉ ମୃତ୍ୟୁବରଣ କରିବ। କୃଷ୍ଣ ଯେତେବେଳେ ବାର୍ତ୍ତା ପାଇଲେ, ନିଜ ମାମୁଁ ଦେଇଛନ୍ତି ଚିଠି, ମାଇଁ କରିଛନ୍ତି ଧନନ୍ତ୍ରୀ ଓଷା, ପଦ୍ମ ଆବଶ୍ୟକ, ତାଙ୍କ ଆଶା ପୂର୍ଣ୍ଣ କରିବି, ମୁଁ ଯିବି। ଦେବି ଦିନ କୃଷ୍ଣ ଦାସଙ୍କର ଛାନ୍ଦ ଦେଖନ୍ତୁ, କଲେ ନନ୍ଦ ଭୟ ନଦୀ ସେ ଉପାୟ କେ ଯିବ ପଦ୍ମ ପଦ୍ମ ଫୁଲ ତୋଳିବାକୁ କାଳିନ୍ଦୀ ହ୍ରଦକୁ ଯିବ କି। କର୍ଣ୍ଣେ ଶୁଣି କରି ଭୟ ପରିହରି ବନମାଳୀ କୃଷ୍ଣ କାନରେ ଶୁଣୁ ଶୁଣୁ ଆଗ ଧୌଡ଼ିଲେ, କାଳି ଭୟରେ କେହି ନ ପଶେ କାଳିନ୍ଦୀରେ, କାଳି ଭୟରେ କେହି କାଳିନ୍ଦୀରେ ପ୍ରବେଶ କରନ୍ତି ନାହିଁ, କିନ୍ତୁ କୃଷ୍ଣ ଆନନ୍ଦରେ ପ୍ରବେଶ ହୋଇଲେ ଜେହ୍ନେ ନାଟ କୃଷ୍ଣ ଆନନ୍ଦରେ କାଳିନ୍ଦୀ ହ୍ରଦରେ ପ୍ରବେଶ କଲେ ନାଟୁଆ ପିଲା ଦେଖିବେ ତା ବସା ଘରେ ନାଟଶାଳାରେ ଯେମିତି ମନକୁ ମନ ଆଜ୍ଞା ନାଚେ କୃଷ୍ଣ, ସେମିତି ନାଟୁଆ ପିଲା ଭଳିଆ ତାକୁ ନାଟଶାଳା ବୋଲି ଭାବି ଆଖଡ଼ା ଘର ଘର ବୋଲି ଭାବି କାଳିନ୍ଦୀ ହ୍ରଦକୁ ଡେଇଁ ପଡ଼ିଲେ, ଖାଲି ଡେଇଁ ପଡ଼ିଲେନି ପଦ୍ମ ତୋଳିଲେ। କେମିତି ତୋଳୁଛନ୍ତି ଦିନକୃଷ୍ଣ ଦାସ, ଭକ୍ତ ଦିନକୃଷ୍ଣ ଦାସ କହିଲେ କହିଲେ କମଳ ନୟନ କମଳ କରରେ କମଳ ତୋଳନ୍ତି ସଧିରେ, ଆଉ କାଳି ଭୈ ସଞ୍ଚିଲା କମଳ, କାଳି ଭୈ ଭାଇ ହିନ୍ଦୀ ବର ମାରିବେ କ୍ରମେ ଅଙ୍ଗ।
ଭଗବାନ କୃଷ୍ଣ କମଳ ନୟନ କମଳ କରରେ କମଳ ତୁଳନ୍ତି ସଭିରେ ଭଗବାନ ଧୀରେ ତୁଳୁଛନ୍ତି ଧୀରେ କାହିଁକି ତୁଳୁଛନ୍ତି ଜାଣିଛନ୍ତି କାଳିଓ ନାଗ ଅଛି କାଳି ଫଣି ଆସି ଦଂଶିଲା କମଳ ପୟରେ କୁଟିଳ ବୁଦ୍ଧିରେ କାଳିଓ ନାଗ ଆସି ଦଂଶନ କଲା କୃଷ୍ଣଙ୍କୁ ଜାଣିଲେ ପ୍ରଭୁ କାଳିଓ ଦଂଶନ କରିଛି ହସିଲେ ଭଗବାନ କହିଲେ କାଳିଓ ତୋ ପାଖରେ ଯୋଉ ବିଷ ଅଛି ସେ ବିଷ ସେତେ ଉତ୍କଟ ବିଷ ନୁହଁ ମୁଁ କାଳକୁଟ ବିଷ ପିଇଛି ନିଜେ କାଳକୁଟ ବିଷ ମତେ ପୁତନା ପିଆଇଛି ତୁ କି ବିଷ ପିଇ ଯେତେବେଳେ ଭଗବାନଙ୍କର ଧୈର୍ଯ୍ୟ ଦେଖିଲା କାଳିଓ ନାଗ କାଳିଓ ନାଗ ନାଗମାନେ ଯେତେବେଳେ ଦଂଶନ କରି ଅନ୍ୟକୁ ମାରି ନ ପାରନ୍ତି ସେତେବେଳେ ତା ଦେହରେ ଗୁଡ଼େଇ ହେଇ ତାର କଣ୍ଟାରେ ତାକୁ ବଦ୍ଧ କରନ୍ତି ତେଣୁ କ୍ରମେ ଅଙ୍ଗକୁ ଛନ୍ଦିଲା ଅଙ୍ଗ କୃଷ୍ଣଙ୍କ ଅଙ୍ଗରେ ଗୁଡ଼େଇ ହେଲା ବିରାଟ କାଳିଓ ନାଗ କବି କହିଲେ କାଳିଓ ନାଗ ଯେତେବେଳେ କୃଷ୍ଣଙ୍କ ଦେହରେ ଗୁଡ଼େଇ ହେଇଛି କେମିତି ଦେଖାଗଲେ କଲା ମର୍କତ ଶମ୍ଭୁ କୁକି ବିଧାତା ଶୋଭା ଇନ୍ଦି ମର୍କତ ଶିବଲିଙ୍ଗ ଦେହରେ ନୀଳ କହିଁକି ଗୁଡ଼େଇ ଦେଲେ ଯେମିତି ଦେଖାଯାଏ କୃଷ୍ଣଙ୍କ ଦେହରେ କାଳିଓ ନାଗ ସେମିତି ଦେଖାଯାଉ କାଳିଓ ନାଗ ଯେତେବେଳେ କୃଷ୍ଣଙ୍କ ଦେହରେ ଗୁଡ଼େଇ ହେଇଛି ଭୀଷଣ ଫୁତକାର କରୁଛି ଦିନକୁ ସୁନ୍ଦାସ ପୁଣି କହିଲେ କହିଲେ କଜ୍ୱଳ ପର୍ବତ କାଳ ମେ ଘପ୍ରାୟ ଶୋଭା କୃଷ୍ଣଙ୍କ ଦେହରେ ଯେତେବେଳେ କାଳିଓ ନାଗ ଗୁଡ଼େଇ ହେଇଛି କବି କହିଲେ କେମିତି ଦେଖାଯାଉଛନ୍ତି କଜ୍ୱଳ ପର୍ବତେ କାଳ ମେଘ ପ୍ରାୟ ଶୋଭା ବିଶିଲା କଜ୍ୱଳ ପାହାଡ଼ ଉପରେ କାଳ ମେଘ ଭଗବାନ କୃଷ୍ଣ ଯଦି ପାହାଡ଼ ହୁଅନ୍ତି କଳା ପାହାଡ଼ କାଳ ମେଘ ହେଉଛି କାଳିଓ ନାଗ ତାକୁ କାଳି କଳା କାଳ ମେଘ କାହିଁ କୁହାଯାଇଛି ନା ବିଷ ଫୁତକାର କରୁଛି ସେ ଉଗ୍ର ହେଇଛି ଯେମିତି ସମ୍ବର୍ତ୍ତକ ଆବର୍ତ୍ତକ ଦ୍ରୋଣ ପୁଷ୍କର ଚାରିଟା ଯାକ ମେଘ ଏକାଠି ହେଲେ ଯେମିତି ହୁଏ ତା ଅବସ୍ଥା ସେଇଆ ହେଇଛି କହିଲେ କଳା ପାହାଡ଼ ଉପରେ କାଳ ମେଘ ଘଟି ଯାଇଥିଲେ ଯେମିତି ଦେଖାଯାଏ ଶୋଭା ଦିଶିଲା ବିନିୟଙ୍ଗ କିନ୍ତୁ କିହନ୍ତା ବା ନୟନେ ଦେଖିଲେ କର୍ଣ୍ଣେ ଶୁଣି ଭଗବାନଙ୍କ କଥା ଆପଣମାନେ କର୍ଣ୍ଣରେ ଶୁଣୁଛନ୍ତି କେତେ ରଙ୍ଗ ଇଏ କାଳ ବଳରେ ଉଠିତା ଉତ୍ତମ ଅଙ୍ଗରେ ଭଗବାନ ତାର ଉତ୍ତମ ଅଙ୍ଗ ଉତ୍ତମାଙ୍ଗରେ ମୁଣ୍ଡ ଉପରେ ଠିଆ ହେଲେ କଲେ ନଟବର ପରାୟେ ତାଣ୍ଡବ ସାରଙ୍ଗ ଶ୍ରୀରେ ନଟରାଜ ଭଗବାନ ଶିବ ଯେମିତି ନାଚନ୍ତି ପ୍ରଥମେ ନାଚିବା ଆରମ୍ଭ କଲେ ଭଗବାନ କାଳିଓ ନାଗ ଉପରେ ତାର ବିଷ ଉଦ୍ଗୀରଣ ହେଲା ଭଗବାନଙ୍କ ପାଖରେ ନମ୍ର ହେଲା ସେ ତା ଦେହରେ ପାଦ ଚିହ୍ନ ଦେଲେ କାଳିଓ କହିଲା ପ୍ରଭୁ ମୁଁ ରହିବି କୋଉଠି ତମେ ସମୁଦ୍ରରେ ରହିବ ତମକୁ ସୁରକ୍ଷା ଦେବ ତମ ମସ୍ତକରେ ଥିବା ପାଦ ଆଉ ଏ ଜଳ ସ୍ୱଚ୍ଛ ହବ ପବିତ୍ର ହବ ଯାହା ପାନୀୟ ଉପଯୋଗୀ ହବ ବୋଲ ସର୍ବେ ଦିନ ଜନ ଶରଣ ରକ୍ଷଣ ମହାବାହୁ ସର୍ବେ କସ୍ୱରେ ହରିବଲ ହୁଳହୁଳି କର୍ତ୍ତାଳି ଦିଅ ଏ ବିଶ୍ୱର ଦୁଃଖ ଦୂର